ଆମେ ସକାଳର ଜଳଖିଆରେ ଆମେ କାହିଁକି ଫ୍ରୁଟ୍ସ ଖାଇବା? ଏ ଫ୍ରୁଟ୍ସ କ'ଣ ଆମର ଶରୀର ପାଇଁ ଦରକାର? ନା ଆମେ ରୁଟି, ସିଙ୍ଗଡ଼ା, ବରା ଆଉ ଆମର ଟିଫିନ୍ ଟାଇମ୍‌ରେ ଆଉ ଯାହା ଖାଇବା ସେଇଟା ଜରୁରୀ? ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ଟିଫିନ୍ ଟାଇମ୍। ମୁଁ ଏବେ କହୁଥିଲି ନା, ଆମେ ସକାଳୁ କାହିଁକି ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଇବା? ଫ୍ରୁଟ୍ସ ଏଇଥିପାଇଁ ଖାଇବା, ଫ୍ରୁଟ୍ସ ଆମେ ଯଦି ରେଗୁଲାର ଖାଉଛେ ସେଇଟା ଆମର କ'ଣ ହେଉଛି ନା ହଜମ ହେଇଯିବ ମାତ୍ର ଅଧଘଣ୍ଟାରେ ସେଇଟା ଡାଇଜେସନ୍ କମ୍ପ୍ଲିଟ୍ ହେଇକିରି ଆମ ବଡ଼ିକି ଚାଲି ଆସିବ, ଆମ ସବୁ ସେଲ୍ ମାନଙ୍କ ପାଖରେ ପହଞ୍ଚି ପାରିବ, ଆମକୁ ପୁଣି ଭୋକ ଲାଗିବ, ଆମେ ପୁଣି ନେକ୍ସଟ ଖାଦ୍ୟ ଖାଇପାରିବା। ଯଦି ଆମେ ଖାଦ୍ୟ ଖାଉଛେ, ଆମେ ମନେକର 8ଟା ବେଳେ କିଛି ଖାଦ୍ୟ ଖାଇଲେ, ଆମେ ଯଦି ସେଇଟା ଅପେକ୍ଷା କରୁଛେ 5 ଘଣ୍ଟା 6 ଘଣ୍ଟା ପରେ ବି ଆମ ପେଟରେ ଲଦା ହେଲା ଭଳିଆ ଲାଗୁଛି, ଆମେ ସେଇଟାକୁ ହେବି କହିବା ନା ଗୋଟେ ଖାଦ୍ୟ ଖାଇବା ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ହଜମ ହେଇଯିବ ସେଇଟାକୁ ହେବି କହିବା? ମେଡିକାଲ ସାଇନ୍ସ କିନ୍ତୁ ଯୋଉଟା ଅଧଘଣ୍ଟାରେ ହଜମ ହେଇଯାଏ କିମ୍ବା ଘଣ୍ଟାକରେ ହଜମ ହେଇଯାଏ ତାକୁ ହେବି ଫୁଡ ମାନେ କହେ। ଆମର ଯୋଉଟା 5-6 ଘଣ୍ଟା ଲାଗୁଛି ସେଇଟା ଆମ ବଡିରେ ଡାଇଜେସନ ହଉନି, ଆମ ପ୍ରୋସେସ ହେଇପାରୁନି, ଆମ ସେଲ ମାନଙ୍କରେ ପହଞ୍ଚୁନି, ସେଇଟା ଲଦି ହେଇକି ରହୁଛି, ତେଣୁକରି ସେଇଟା ହେଇଗଲା ଅନଡାଇଜେଷ୍ଟେଡ ଫୁଡ। ଆମ ବଡି ତାକୁ ପ୍ରୋସେସ କରିପାରୁନି, ଚିହ୍ନି ପାରୁନି, ଜାଣିପାରୁନି, ଲେଟ୍ ହେଉଛି। ତେଣୁକରି ଆପଣଙ୍କୁ ଅନୁରୋଧ, ସବୁବେଳେ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଆନ୍ତୁ। ଆପଣ ମନେ ପକାନ୍ତୁ, ଆପଣଙ୍କ ଘରେ କିଏ ଅସୁସ୍ଥ ହେଲେ ଆପଣଙ୍କ ରିଲେଟିଭ ମାନେ ଆପଣଙ୍କ ଘରକୁ ଫ୍ରୁଟ୍ସ ନେଇକି ଆସନ୍ତି, ତାର ଦେହ ଖରାପ ହେଇଛି ଟିକେ ଫଳ ନେଇକି ଯିବା, ନିଅନ୍ତି ନା? ସେ କଥାର ବହୁତ କାରଣ ଥିଲା, କାରଣ ଗୋଟେ ଜଣେ ଅସୁସ୍ଥ ମଣିଷ ପାଇଁ ଫ୍ରୁଟ୍ସ ହିଁ ମାନେ ଭଲ କାମ କରେ, ତେଣୁକରି ସେମାନେ ଫ୍ରୁଟ୍ସ ନେଇକି ଯାଉଥିଲେ। କେହି କେବେ ମଟନ ଚିକେନ ଆମର ମିଠା ନେଇକି ଯାଆନ୍ତିନି ଅସୁସ୍ଥ ମଣିଷ ପାଇଁ, ମେଡିକାଲ କିଏ ଯିବେ ଫ୍ରୁଟ୍ସ ନେଇକି ଯାଇଥିବେ, ଟିକେ ଫ୍ରୁଟ୍ସ ଖାଇଲେ ସେ ଲୋକର ଟିକେ ବଡି ଫ୍ରି ହବ, ଡାଇଜେସନ କମ୍ପ୍ଲିଟ ଶୀଘ୍ର ହବ। ଆଉ ଗୋଟେ କଥା ମନେ ପକାନ୍ତୁ, ଆପଣ ଜଣେ ଗୋଟେ ଭୋଜିକି ଯାଇଛନ୍ତି, ସେଠି 50-100 ପ୍ରକାରର ଭେରାଇଟି ଆଇଟମ ରଖାହେଇଛି ଖାଦ୍ୟ, ଆପଣ କ'ଣ ସବୁ ଖାଦ୍ୟ ଖାଉଛନ୍ତି? ତଥାପି ସେଥିରୁ ଟିକେ ମ୍ୟାକ୍ସିମମ୍ ଖାଦ୍ୟ ଖାଇ ଦଉଛନ୍ତି। ଖାଦ୍ୟ ଖାଇଦେଲେ କ'ଣ ହଉଛି, ଆପଣଙ୍କର ସେଇଟା ଡାଇଜେସନ କମ୍ପ୍ଲିଟ ହଉନି, ତା ପରଦିନ ଆପଣଙ୍କୁ ଅନିଜି ଲାଗୁଛି। କାରଣ ସେ ଯୋଉ ଖାଦ୍ୟ ଖାଉଛେ ସେ ଖାଦ୍ୟ ସହିତ ଆମ ବଡି ରେଗୁଲାର ଆକ୍ୱେଣ୍ଟେଡ ନୁହେଁ, ଆମ ବଡି ତାକୁ ଚିହ୍ନି ପାରୁନି, ପ୍ରୋସେସ କରିପାରୁନି, ତେଣୁ ସେ ଆମର ଡାଇଜେସନରେ ଲେଟ୍ ହେଉଛି, ଆମ ପେଟରେ ଛାତିରେ ଲଦି ହେଲା ଭଳିଆ ଲାଗୁଛି। ତେଣୁକରି ଆପଣ ମାନେ ରେଗୁଲାର ଯୋଉ ଖାଦ୍ୟ ଖାଉଛନ୍ତି ସେ ରେଗୁଲାର ଖାଦ୍ୟ ଖାଆନ୍ତୁ। ରେଗୁଲାର ଖାଦ୍ୟ ଖାଇଲେ ଆପଣଙ୍କ ବଡି ତାକୁ ଚିହ୍ନି ପାରିବ, ପ୍ରୋସେସ କରିପାରିବ, ଆଉ ଟାଇମରେ ମାନେ ଡାଇଜେଷ୍ଟ କରିପାରିବ, ଆପଣଙ୍କ ଶରୀରକୁ ନ୍ୟୁଟ୍ରିସନ ଯୋଗାଇ ପାରିବ। ତେଣୁକରି ଆପଣଙ୍କୁ ମୋର କହିବା କଥା, ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଇଲେ